ପରିଚୟଟା ଆପଣଙ୍କର? ମୁଁ ସଞ୍ଜୟ ନାୟକ, ବିଜେପିର ଯୁବମୋର୍ଚ୍ଚା ପ୍ରେସିଡେଣ୍ଟ ଗୋବିନ୍ଦପୁର ମଣ୍ଡଳରେ ଅଛି ମୁଁ। କ'ଣ କହିବେ ଶୁଭେଚ୍ଛା ବାର୍ତ୍ତାରେ ଆପଣ? ଶୁଭେଚ୍ଛା ବାର୍ତ୍ତାରେ ଏହା କହିବି, ଦୀପାବଳିକି ଖୁବ୍ ଧୁମ୍ଧାମ୍ରେ ମନାନ୍ତୁ, ବାଣଠୁ ଦୂରେଇ ରୁହନ୍ତୁ, ଲାଇଟିଂ କରନ୍ତୁ କିନ୍ତୁ ବାଣ ଫୁଟେଇ ଆମର ପ୍ରଦୂଷଣ କରନ୍ତୁ ନାହିଁ। ଆପଣ କେମିତି ମନେଇ ଆସୁଛନ୍ତି? ମୁଁ ତ ସବୁବେଳେ ଦୀପାତି ବାଣ ଫୁଏରେ କେତେବେଳେ ନଥାଏ, ଘରେ ଦୀପ ମହମବତି ଜଗାଏ, ଲାଇଟିଂ କରେ, ମିଠା ବାଣ୍ଟୁ, ଆମେ ସାଙ୍ଗସାଥି ପାଇଁ କଥାବାର୍ତ୍ତା ହଉ, ଘରକୁ ଘର ଯିବା ଆସିବା ହୁଏ, ସେଲିବ୍ରେସନ୍ ଭଲ ହୁଏ। ଆଚ୍ଛା, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସାର୍, ତାଙ୍କୁ କ'ଣ କହିବେ? ବିଧାୟକ ତ ନୂଆ କରି ଏବେ ୱିନ୍ କରିଛନ୍ତି ସବ ଭାଇ, ଆମେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁ। ସେ ଦୀର୍ଘ 15 ବର୍ଷ ତାଙ୍କ ସହିତ ଅଛୁ, ବିଧାୟକ ନଥିଲା ବେଳେ ବି ଆମେ ତାଙ୍କ ସହିତ ଥିଲୁ। ସେ ବହୁତ କୋଅପରେଟିଭ୍ ଆଉ ବହୁତ ସାନ ଭାଇ ଭଳି ମୋତେ ଟ୍ରିଟମେଣ୍ଟ ଦିଅନ୍ତି। ଏବେ ବି ସେ ବିଧାୟକ ହେଲା ପରେ ତାଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ହେଇନି। ଶୁଭେଚ୍ଛା ଜଣାଇବେ ଦୀପାଳି? ହଁ ନିଶ୍ଚିନ୍ତ, ଚରିତ୍ରରେ କୌଣସି ପରିବର୍ତ୍ତନ ହେଇନି, ଆଉ ମୁଁ ତାଙ୍କୁ ବଡ଼ ଭାଇ ଭଳି ସମ୍ବୋଧନ କରେ, ସିଏ ମୋତେ ସାନ ଭାଇ ଭଳି ବହୁତ ରୂପରେ ସମ୍ବୋଧନ କରନ୍ତି। ଆଉ ମୁଁ ଏଇ ଶୁଭେଚ୍ଛା ଦେବି, ତାଙ୍କ ଦୀର୍ଘାୟୁ କାମନା କରିବି, ଆଉ ଦୀପାବଳିରେ ତାଙ୍କର ଶୁଭେଚ୍ଛା କରି ବିଧାୟକ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବରେ ଭଲ ଭାବେ ପୂରଣ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ। ଆଉ ଯିଏ ଏମ୍ପି ପ୍ରାର୍ଥୀ ଅଛନ୍ତି? ଏମ୍ପି ବିବାହିତ ଅମାୟିକ ବ୍ୟକ୍ତିତ୍ୱ, ଆଉ ବହୁତ ସହନଶୀଳ ବ୍ୟକ୍ତିତ୍ୱ, ବହୁତ ଭଲ ଲୋକ। ତାଙ୍କ ଘରକୁ ଆମେ ଯେତେବେଳେ ବି ଯାଉ, ଆମକୁ ବହୁତ ଟ୍ରିଟମେଣ୍ଟ ଦିଅନ୍ତି, କଥା ଶୁଣନ୍ତି, ଆଉ କାମ କରିବା ପାଇଁ ଆମକୁ କୁହନ୍ତି, ଲୋକଙ୍କ ପାଇଁ କାମ କରିବା କୁହନ୍ତି, ଆଉ ସହଯୋଗ ଯାହା ଆଶା କରୁ ସେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦିଅନ୍ତି। ଫ୍ୟାମିଲିରେ କେମିତି ବନେଇବାକୁ ରଖିଛନ୍ତି? ଫ୍ୟାମିଲି ଦେଖନ୍ତୁ, ଆମେ ଫ୍ୟାମିଲିରେ ଲାଇଟିଂ କରିଛୁ, ଆପଣ ତ ଦେଖିଲେ ଏଠି ଲାଷ୍ଟ ଲାଇଟିଂ କରିଛୁ, ଆଉ ଦୀପାବଳି ଖୁସିର ପର୍ବ, ଆଉ ସମସ୍ତେ ଖୁସିବାସିରେ ପାଳନ କରିବୁ। ଆଉ ସାଙ୍ଗସାଥି କ'ଣ କହିବେ? ସାଙ୍ଗସାଥି ସହିତ ଆସିବେ କାଲି, ସେ ସାଙ୍ଗସାଥି ଘରକୁ, ଆମେ ବି ତାଙ୍କ ଘରକୁ ଯାଉ, ଆଉ ସାଙ୍ଗସାଥିମାନଙ୍କ ସହିତ ସେଲିବ୍ରେସନ୍ କରିବୁ। ତା ତ ବହୁତ ପ୍ରକାର ଅଛି, କ'ଣ ତାକୁ ଡିସ୍କ୍ରାଇବ୍ କରିବି। ଆଉ କରୁଣାକର ରାଉତରାୟ, ସାନପାଟ ସୁନ୍ଦରପୁର କଟକ। ଦିୱାଲୀରେ କେମିତି ପାଳନ କରିବେ ଆପଣ? ଆଜ୍ଞା, ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଅଯୋଧ୍ୟାର ରାଜା ଦଶରଥ ତାଙ୍କ ପୁଅ ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରିଥିଲେ, 14 ବର୍ଷ ବନବାସରୁ ଫେରିଥିଲେ, ସେଥିପାଇଁ ଆମେ ଦୀପାବଳି ପାଳନ କରୁ। ଆଜ୍ଞା, ଆଉ ଦୀପାବଳି ବହୁତ ଭଲ ଲାଗେ, ବହୁତ ଖୁସି, କିନ୍ତୁ ବହୁତ ଖୁସି ବାସିର ଦିନ କଥା, ମିଠା ବାଣ୍ଟୁ, ଲାଇଟ୍ ଫାଇଟ୍ ଜଳାଉ, ଆଉ ଗୋଟେ ବଡ଼ ବଡ଼ିଆ ବି ଡକାଯାଏ। ହଁ, ବଡ଼ ବଡ଼ିଆ ଡକାଯାଏ, ଆମର ସ୍ନେହ ଶ୍ରଦ୍ଧା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା, ଆମର ଆଶୀର୍ବାଦ ଲାଗି ରହିଥାଏ। ଆଚ୍ଛା, ଆପଣଙ୍କର ML ପ୍ରାର୍ଥୀ ଯିଏ ହେଇଛନ୍ତି? ମୁଁ ତ 90 ମସିହାରୁ ଆଜ୍ଞା ଦେଲାଣି, ଭୋଟ୍ ଦେଲାଣି, ଏମିତିଆ ML ପାଇନି। ଭାଇ ତ ଭାଇ, ଛବି ଭାଇ, ଆଉ କିଏ ଅଛି ଦୁନିଆରେ ଭାଇ? ମାନେ ଗୋଟେ ଭଜନ ଅଛି, ଏମିତି ଠାକୁର ଦୁନିଆରେ ପାଇବୁନି, ଏମିତି ଠାକୁର ସେମିତି ଦୁନିଆରେ ପାଇବୁନି, ଏମିତି ଭାଇ ଗୋଟେ ଛବି ମଲ୍ଲିକ ଆମ ନିଆଳିର ନିର୍ବାଚନ ମଣ୍ଡଳୀର, ମାନେ ଦୁଃଖ ସୁଖର ସାଥୀ, ଗରିବଙ୍କର ସାଥୀ, ଖଟିକିଆଙ୍କର ସାଥୀ, ଚାଷୀ ମୂଲିଆଙ୍କର ସାଥୀ, ଅତି ମାନେ ପ୍ରିୟ ଯୁବକମାନଙ୍କର ସାଥୀ, ଆଉ ବେକାରୀମାନଙ୍କର ସାଥୀ, ଯିଏ ଡାକିଲେ, ଭଲ ମନ୍ଦରେ ଡାକିଲେ ତାଙ୍କ ପାଖରେ ଆସି ହାଜର ହୁଅନ୍ତି।